ଆପଣଙ୍କୁ ଗୋଟେ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏତପଟେ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଆପୋଲୋ ଟେଲି ହେଲ୍ଥ ଡିଜିଟାଲ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ଏଠାରେ ମେନ୍ସନ୍ ଅଛି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗ୍ରାମରେ ଆପୋଲୋ ଟେଲି ହେଲ୍ଥ ଡିଜିଟାଲ ଡିସେପ୍ସନାରୀ ସହିତ କାମ କରିବାର ସୁଯୋଗ, ତୁରନ୍ତ ନିଯୁକ୍ତି ପାଇବେ। ଦେଖନ୍ତୁ, ଆପଣଙ୍କର ଆପୋଲୋ ଟେଲି ହେଲ୍ଥ ଡିଜିଟାଲ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର ଫାର୍ମାସିଷ୍ଟ ପାଇଁ ରହୁଛି 85 ପୋଷ୍ଟ। ୟା ପାଇଁ ଆପଣ ଡିଫାର୍ମ କିମ୍ବା ଆପଣ ବି ଫାର୍ମ କରିଦେବା ଦରକାର। ତାପରେ ଦେଖନ୍ତୁ, ଅଛି ଲ୍ୟାବ୍ ଟେକ୍ନିସିଆନ ପାଇଁ ରହୁଛି 85 ପୋଷ୍ଟ। ୟା ପାଇଁ ଆପଣ DMLT କିମ୍ବା BSc MLT କୋର୍ସ କରିଥିବା ଦରକାର। ତାପରେ ଦେଖନ୍ତୁ, ଅଛି ଷ୍ଟାଫ୍ ନର୍ସ ପାଇଁ ରହୁଛି 85 ପୋଷ୍ଟ। ୟା ପାଇଁ ଆପଣ GNM କିମ୍ବା ଆପଣ BSc ନର୍ସିଂ କରିଥିବା ଦରକାର। ତାପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 4 ରହୁଛି ସାଧାରଣ ସହାୟକ ପାଇଁ 85 ପୋଷ୍ଟ। ୟା ପାଇଁ ଦେଖନ୍ତୁ, ଯଦି ଆପଣ ଓନ୍ଲି ଯଦି ଦଶମ ଯଦି ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ତା'ର ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଏହିସବୁ ପୋଷ୍ଟକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍କୁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ ଲୋକେସନ୍ ରହିବ କେଉଁଝର ଜିଲ୍ଲାରେ। ଦେଖନ୍ତୁ, ଏଇ ଚାକିରି ମେଳା ତାରିଖ ଏବଂ ସମୟ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଠି ଦେଖନ୍ତୁ ଅଛି ତା'ର ଆଡ୍ରେସ୍। ଏଇ ଆଡ୍ରେସ୍କୁ ଯାଇକି ଆପଣ ଏଇ ଚାକିରି ମେଳାରେ ଆପଣ ଭାଗ ନେଇପାରିବେ। ପଲିସ କଲ୍ୟାଣ ମଣ୍ଡପ ବିସାଇଡ୍ ପଲିସ ହାଇସ୍କୁଲ କେଉଁଝର। ଦେଖନ୍ତୁ, ଦୁଇଟା ଡେଟ୍ ତା'ର ଅଛି, ଅକ୍ଟୋବର ମାସର 20 ତାରିଖ ଏବଂ 21 ତାରିଖ। ଏଇ ଦୁଇଟା ଡେଟ୍ରେ ଆପଣ ଯାଇକି ଏଇ ଚାକିରି ମେଳାରେ ଆପଣ ଭାଗ ନେଇପାରିବେ। ଟାଇମ୍ ରହୁଛି 10 AM ରୁ 6 PM। ତାପରେ ଦେଖନ୍ତୁ, ଯୋଗାଯୋଗ ପାଇଁ ଏଇଠି ଅଛି ତା'ର 3 ନମ୍ବର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। 9154873881, 9154731751। ତାପରେ ଆଉ ଗୋଟେ ନମ୍ବର ରହୁଛି 9154873881। ଏହିସବୁ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ ଆପଣଙ୍କର ରିଜ୍ୟୁମ୍କୁ। ଏବଂ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର ରିଜ୍ୟୁମ୍, ଅଲ୍ ଏଜୁକେସନାଲ କ୍ୱାଲିଫିକେସନ ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଧରିକି ଏଇ କେଉଁଝର ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, କେବଳ ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ସାଧାରଣ ସହାୟକକୁ ଆବେଦନ କରିପାରିବେ। ଡିଟେଲ୍ ଜାଣିବା ପାଇଁ ଏହିସବୁ ନମ୍ବରରେ ଆପଣ ଯୋଗାଯୋଗ କରିକି ଏଇ ଜବ୍ ବିଷୟରେ ଡିଟେଲ୍ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।